ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ପବନ ସମସ୍ତେ ଥିବା ବେଳେ ମାନସୀର ମିଛ ସମସ୍ତଙ୍କୁ ସାମ୍ନାକୁ ଆଣିବେ। ହଁ ଦର୍ଶକ ବନ୍ଧୁ, ତେବେ ଜ୍ୟୋତି କହୁଛନ୍ତି ଜୀବନକୁ, ତମେ କାହିଁକି ମାନୁନ କି ତମେ ମତେ ଏବେ ବି ଭଲ ପାଉଛ ବୋଲିକି? ତମେ ମୋ ଠାରୁ ଦୂରକୁ କାହିଁକି ଚାଲି ଯାଉଛ ସାନ ବାବୁ? ଆଉ ଯେତେବେଳେ ତମେ ମତେ ସ୍ତ୍ରୀ ବୋଲି ଭାବୁନ, ତାହେଲେ ମତେ ବାରମ୍ବାର କାହିଁକି ବଞ୍ଚୁଛ? ସକାଳେ ଜେଜେମାର ଗୁଲିରୁ ରକ୍ଷା କଲ ଆଉ ଏବେ ଫ୍ୟାନରୁ ବଞ୍ଚେଇଲ ମତେ। ଏମିତି କାହିଁକି କରୁଛ ସାନ ବାବୁ? ତାପରେ ଜୀବନ କହୁଛନ୍ତି, କାହିଁକି ନା ମୁଁ ତମ ପରି ସମ୍ପର୍କକୁ ଖରାପ କରିପାରିବିନି ଜ୍ୟୋତି। ତାପରେ ଜ୍ୟୋତି କହୁଛନ୍ତି, ଯଦି ତମେ ମତେ କିଛି ବୋଲି ନେଇ ମାନ, ତାହେଲେ ମୁଁ କଷ୍ଟ ପାଇଲେ ତମକୁ କାହିଁକି ଫରକ ପଡୁଛି ସାନ ବାବୁ? ତାପରେ ଜୀବନ କହୁଛନ୍ତି, ତମେ କଣ ପାଗଳ ହେଇ ଯାଇଛ କି ଜ୍ୟୋତି? ତାପରେ ଜ୍ୟୋତି କହୁଛନ୍ତି, ତ ମୋ କଥାକୁ ବିଶ୍ୱାସ କର ନା ସାନ ବାବୁ, ମୁଁ ସତ କହୁଛି। ତାପରେ ଜୀବନ କହୁଛନ୍ତି, ଭରସା କରୁଥିଲି ଜ୍ୟୋତି ତମକୁ, ହେଲେ ତମେ ସବୁବେଳେ ମୋ ଭରସାକୁ ଭାଙ୍ଗିଦେଲ। ତାପରେ ଜ୍ୟୋତି କହୁଛନ୍ତି, ହେଲେ ଏଇଥର ମୁଁ ସେମିତି କିଛି ବି କରିବିନି ସାନ ବାବୁ, ପ୍ଲିଜ ମୋ କଥାକୁ ବିଶ୍ୱାସ କର। ତାପରେ ଜୀବନ ବାବୁ କହୁଛନ୍ତି, ନାଇଁ ଜ୍ୟୋତି ନାଇଁ, ତମେ ମତେ କେବେ ବି ସତ କହିନ, ସବୁବେଳେ ମିଛ କହି ଆସୁଛ। କେମିତି ଭରସା କରିବି ଜ୍ୟୋତି ତମକୁ ମୁଁ? ସେମିତି କହିକି ରାଗିକି ଚାଲି ଯାଉଛନ୍ତି ଜୀବନ। ତାପରେ ଜ୍ୟୋତି ମନେ ମନେ ଭାବୁଛନ୍ତି ଆଉ କହୁଛନ୍ତି, ମହାଦେବର ନାଣ ନେଇକି କହୁଛି ମୁଁ, ସାନ ବାବୁ ମୋ କଥାକୁ ବିଶ୍ୱାସ କରିବାକୁ ପଡିବ। ମୁଁ ସେମିତି କିଛି କରିବାକୁ ପଡିବ ଆଉ ମୁଁ ନିଶ୍ଚିତ କରିବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ଜ୍ୟୋତି କଣ ଜୀବନକୁ ନିଜର କରିପାରିବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।